ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशुअनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। नमः पंकजनाभाय, नमः पंकजमालिने, नमः पंकजनेत्राय, नमस्ते पंकजाय। विपद संतु न सस्वत तत्र तत्र जगद्गुरु भवतो दर्शनं जतस्यात् अपूर्ण भवदर्शनं शांतिरदर्शन गुरुदर्शनं शांतिरदर्शन गुरुदर्शनं शांतिरदर्शन गुरुदर्शनं शांतिरदर्शन गुरुदर्शनं प्रेममय मूर्ति श्री कंजपदं प्रेममय मूर्ति श्री कंजपदं प्रेममय मूर्ति श्री कंजपदं प्रेममय मूर्ति श्री कंजपदं शांतिरदर्शन गुरुदर्शन शांतिरदर्शन गुरुदर्शन प्रेममय मूर्ति श्री कंजपदं प्रेममय मूर्ति श्री कंजपदं शांतिरदर्शन गुरुदर्शन शांतिरदर्शन गुरुदर्शन शांतिरदर्शन गुरुदर्शन शांतिरदर्शन गुरुदर्शन शांतिर दर्शन होची गुरुंकर दर्शन। तेणु से परमाराध्य परम प्रेममय मोर गुरुदेव विश्वप्रेमी बलियांकर अभयचरण अरविंद प्रणाम निवेदन करुची एवं समस्त सद्गुरुदेव मानंकु मो गुरुदेव स्वरूप प्रणाम निवेदन करुची। जगतर नाथ जगन्नाथ को सही शिशुनंद भगवान स्वरूप प्रणाम निवेदन करुची। अगणित श्रोता बंधु मानू माता पिता मानू सेवक गोटे पुत्र भाव आपण को प्रणाम निवेदन करुची एवं आम श्रवण करुचे भाव भागवत जीवनटा हूँ तो गोटे भाव आउ भाव भितर वर्तमान निजे भगवान स्वयं भगवान विष्णु बामन अवतार धारण कर कश्यप घरे माने अदिति पाखे आसिक पहुँची जाइंट ये तो बड़ सौभाग्यर कथा। किंतु भागवत पदरे कहते कौन एठी से गंगा नदी कूल बसी जारवतार सहित तटस्थ नयन चाहती सुखदेव को गुरु कौन कहे शिष्य कौन शुणे शिष्य कहीं अनई जहाँ जहाँ उपर विश्वास थाए प्रति कथा को सी भल भाव श्रवण कै जान था आपण मैने समस्ते गोटे कथा को भल भाव आपड़ जाणी था जे आज जुवपीढ़ी मैंने जानी था गोटे कथा जे संसार को तुम जीति पार किंतु अन्यर माने गोटे मनिषर भरोसा जितवा बड़ कष्टकर। तेणु हे प्रिय जुवपीढ़ी मैंने मोर आज समाज कुनी कुनी पिला माने अन्यर भरोसा को जितवापी हेले आगे निजे भरोसा योग्य हो जाओ यही भरोसा योग्य पाई गंगा नदी कूल बसी जाइंट सुखदेव आगरे राजा परीक्षित श्रवण करुचंदी भागवत कथा एवं से श्रीमद भागवत श्रवण कर चली भागवत कौन कौन सुंदर भाव में मो जगन्नाथ दास ओडार जन्म नहीं ओडार जन्म नहीं कौन लिखी ना प्रति ओडियार माँ बापा कहे ओडिया जमी भल भाव बुझीपरिवे निज मातृभाषा निज ढंग से नवाक्षरी छंद देखु नवाक्षरी छंद लिखिदे कौन लिखिले
ଶୁଣ ପରୀକ୍ଷା ନୃପମଣି କଶ୍ୟପ ମୁଖୁ ଏହା ଶୁଣି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅଜିତି କଳ୍ପି ଅନ୍ତର୍ଗତେ ବିଧି ପୂର୍ବକ ପ୍ରୟୋଗ୍ରତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦ୍ୱାଦଶ ଦିନ ବିଧି ମତେ ସଂଯମେ ରହିଲା ଦୁଃଖତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏକାଗ୍ର ଚିତ୍ତେ ହରି ପାଦେ ସେବା କଳ୍ପିଲା ଅପ୍ରମାଦେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯେଉଁ ଜାଗାରେ ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଆପଣମାନେ ବି ଗଛ ଲଗାନ୍ତି, ଆପଣମାନେ ଯେଉଁ ଜାଗାରେ ଗଛ ଲଗାନ୍ତି ସେ ଜାଗାଟାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରନ୍ତି, ଭଲ ଖତ ଦିଅନ୍ତି, ଭଲ ସାର ଦିଅନ୍ତି, ତାପରେ କ'ଣ କରନ୍ତି ନା ଗଛଟି ଲଗାନ୍ତି, ତାପରେ ପୁଣି ଟିକେ ମୁନିଆ ମାରନ୍ତି ଗଛଟା ବଞ୍ଚିଯାଉ ବୋଲି। ତ ସଂସାରକୁ ଗୋଟେ ସନ୍ତାନ ଆଣିବା ପାଇଁ ହେଲେ ଗୋଟିଏ ମାଆର କର୍ତ୍ତବ୍ୟ କ'ଣ ରହୁଛି ନା, ସେ ବିଧିପୂର୍ବକ ଭାବରେ ଭଗବାନଙ୍କ ପାଖରେ ମନର ଏକାଗ୍ରତା ଦେବା ପାଇଁ ପଡ଼ିବ, ମନକୁ ସେ ମନମୋହନଙ୍କ ପାଖରେ ଲଗାଇବା ପାଇଁ ପଡ଼ିବ ଏବଂ ଉତ୍ତମ ଗୁରୁଙ୍କ ପାଖରୁ ମନ୍ତ୍ର ନେବା ପାଇଁ ପଡ଼ିବ ଏବଂ ସେହି ମନ୍ତ୍ରକୁ ଆପଣ ବାରମ୍ବାର ସ୍ମରଣ କରିବେ ଏବଂ କ'ଣ ହେବ, ଯେମିତି ଆପଣ ଫୋନ୍ ମାଧ୍ୟମରେ ଦେଖିବେ ଆଣ୍ଟିଭାଇରସ୍ ପକାଯାଏ ଲ୍ୟାପଟପ୍ରେ, କାହିଁକି ନା ବହୁତ ମାନେ ସ୍ପିଡ଼ି ଚାଲିବ ଏବଂ ପରିଷ୍କାର ଭାବରେ ଚାଲିବ, କୌଣସି ହ୍ୟାଙ୍ଗ ହେବ ନାହିଁ। ଆମ ଜୀବନରେ ଆମ ଶରୀର ଭିତରେ ଏମିତି କିଛି ଟିସୁ ରହିଛନ୍ତି, ଏମିତି କିଛି ଜୀବାଣୁ ରହିଛନ୍ତି, ଯେଉଁ ଜୀବାଣୁ ଟିସୁ ଗୁଡ଼ିକ ଆମେ ଏଇ ହରି ସଂକୀର୍ତ୍ତନ କରିବା ଦ୍ୱାରା, ପ୍ରଭୁଙ୍କର ନାମ ଅମୃତ ଶ୍ରବଣ କରିବା ଦ୍ୱାରା, ମନର ଏକାଗ୍ର ଚିତ୍ତ ଆସିବା ଦ୍ୱାରା ଆମ ଭିତରେ ଏକ ସ୍ୱତନ୍ତ୍ର ରସକ୍ଷରଣ ହୁଏ। ଆପଣ ସାଇନ୍ସ ଯେଉଁମାନେ ପଢ଼ିଛନ୍ତି ତାଙ୍କୁ ପଚାରିପାରିବେ, ନା ଡକ୍ଟରମାନଙ୍କୁ ପଚାରିପାରିବେ, ଆମେ କାହିଁକି ମେଡ଼ିଟେସନ୍ କରୁଛେ, ମେଡ଼ିଟେସନ୍ କଲେ ଆମକୁ କ'ଣ ମିଳିବ, ମନର ଏକାଗ୍ରତା। ଆପଣମାନେ ଯେକୌଣସି ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଯଦି ମନର ବିଚଳିତ ଆସୁଛି ଆପଣଙ୍କୁ ସେମାନେ ନିଶ୍ଚିତ ଭାବରେ କହିବେ ଯେ ପ୍ରଥମେ ମେଡ଼ିସିନ୍ ତ ଖାଅ, ଇଏ ତ ସାଧାରଣ କଥା, ମେଡ଼ିସିନ୍ ଖାଇବା ଇଏ ତ ଗୋଟେ ସାଧାରଣ ଫର୍ମାଲ ପାଇଁ ଦିନ ଅଧେ ପାଇଁ, କିନ୍ତୁ ସବୁଦିନ ପାଇଁ ଯେମିତି ଆପଣ ମନର ସ୍ଥିରତା ରହି ବଜାୟ ରଖିବ, ମନ ମାନେ ଦୃଢ଼ ରହିବ, ତା ପାଇଁ ନାସାଗ୍ରହକୁ ଚିନ୍ତନ କରିବେ, ନାସାଗ୍ରହକୁ ଚିନ୍ତନ କରିବେ, ଏମିତି କରିକି ନା ଆଙ୍ଗୁଳି ରଖିବେ, ନାସାଗ୍ରହ ଚିନ୍ତନ କରିବେ, ଧୀରେ ଧୀରେ ଆପଣ ଆପେ ଆପେ ଏକ ଏକାଗ୍ରତାର ପଥକୁ ଚାଲି ଆସିବେ। ତ ଆଗରୁ କ'ଣ କରୁଥିଲେ, ମାଆମାନେ ରୋଷେଇ କରୁଥିଲେ, ସ୍ନାନ କରୁଥିଲେ, ଜଳ ମାନେ ତୁଳସୀ ମୂଳରେ, ତୁଳସୀ ଚଉରା ମୂଳରେ ଜଳ ସିଞ୍ଚନ କରୁଥିଲେ, ପ୍ରଣାମ କରୁଥିଲେ, ଭାଗବତ ପଢ଼ୁଥିଲେ, ଟିକେ ଧ୍ୟାନ କରୁଥିଲେ, ଟିକେ ଜପ କରୁଥିଲେ। ଯେ ଆମେ ଭାବିବା ଯେ କେବଳ ଯେ ଯେ ତିଳକ କରିଛନ୍ତି ସେଇମାନେ ଯେ ଭଗବାନ ନାମ କେବଳ ଜପିବେ, ନା ନା, ସମସ୍ତେ ଏଠି ଆପଣ ଭଗବାନଙ୍କ ଦରବାରରେ ଆପଣ ଯାହା ମୁଁ ତାହା, ବଡ଼ ବଡ଼ ବୈଷ୍ଣବ ବଡ଼ ବଡ଼ ସନ୍ଥମାନ ମଧ୍ୟ ତାହା ଭଗବାନଙ୍କ ରାଜ୍ୟରେ, ଭଗବାନ ରାଜ୍ୟରେ କିଏ ଛୋଟ ନୁହନ୍ତି ବଡ଼ ନୁହନ୍ତି। ଆପଣ ଦେଖନ୍ତୁ ଦାସିଆ ବାହୁରୀଙ୍କୁ, ଆପଣ ଦେଖନ୍ତୁ ଦୀନବନ୍ଧୁଙ୍କୁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଶାଲବେଗଙ୍କୁ ଦେଖନ୍ତୁ, ଆପଣ ଯେକୌଣସି ଭକ୍ତମାନଙ୍କୁ ଦେଖନ୍ତୁ, ମୂଳ କାରଣ କ'ଣ ରହିଛି, ମୂଳ ଉଦ୍ଦେଶ୍ୟ କ'ଣ ରହିଛି ନା ଭାବ। ବିନା ଭାବରେ ନମିଲେ ନନ୍ଦଲାଲ, ବିନା ଭାବ ଦ୍ୱାରା କିଛି ମିଳିବ ନାହିଁ। ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଁ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। କାହିଁକି ମାନେ ମୁନିଙ୍କର ଚିତ୍ତ ଗ୍ରନ୍ଥ ଭିତରେ ନାହିଁ, ମାନେ ଗ୍ରନ୍ଥଟାରେ ମଧ୍ୟ ଆହୁରି ତାଙ୍କର ଜ୍ଞାନ ରହିଛି, ତଥାପି ଅକିଞ୍ଚନ ପଣେ, ଅକିଞ୍ଚନ ମାନେ ପୁରା ମାନେ ନମ୍ର, ଭଜନ୍ତି ଗୋବିନ୍ଦଙ୍କର ଚରଣ, ମାନେ ଗୋବିନ୍ଦଙ୍କର ଚରଣର ଭଜନ କରନ୍ତି। କାହିଁକି ନା ସେଇ ଗୋବିନ୍ଦଙ୍କ ମାଧ୍ୟମରେ ହିଁ କୃପା ମିଳିବ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ ଜାଣନ୍ତୁ
ଯଦି ଆପଣମାନେ ପରବର୍ତ୍ତୀ ପିତା ହେବେ କିମ୍ବା ମାତା ହେବେ, ଆପଣ ଏବେଠାରୁ ସେଇ ସଂସ୍କାର ବଜାୟ ରଖନ୍ତୁ। ଆପଣ ବାପ ମା ହେଲା ପରେ କହିବେ ମୁଁ ଏମିତି ଆଚରଣ ବ୍ୟବହାର କରି, ନା ନା ନା, ଆପଣ ତା ପୂର୍ବରୁ ଆପଣଙ୍କୁ ଆଚରଣ ସିଦ୍ଧ ହେବା ପାଇଁ ପଡ଼ିବ। ଆପଣମାନେ ଅଧିକ ଧର୍ମକୁ ମାନେ ଜାଣିବା ଦରକାର। ସନ୍ନ୍ୟାସୀ ସାଧୁ ବ୍ରହ୍ମଚାରୀ ତାଙ୍କ ଅପେକ୍ଷା ଆପଣମାନେ ଅଧିକ, କାରଣ ଆପଣମାନେ ହିଁ ସଂସାରକୁ ଉତ୍ତରଦାତାମାନଙ୍କୁ ଆଣୁଛନ୍ତି। ଆପଣମାନେ ହିଁ ପରିବାର ଭିତରେ ରହୁଛନ୍ତି, ଜଞ୍ଜାଳ ଭିତରେ ରହୁଛନ୍ତି। ଆପଣଙ୍କୁ ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ହିଁ ସେବା କରିବ। ଭାଗବତ କ'ଣ କହୁଛନ୍ତି, ଗୋଟେ ଅଧେ ଦିନ ନୁହଁ, ଏଇ ଯେଉଁ ବାମନ ଭଗବାନଙ୍କୁ ପାଇଗଲେ, ଆପଣଙ୍କ ମାଆ ଭଗବାନଙ୍କୁ ପାଇଦେଲେ କେତେ ବଡ଼ ସୌଭାଗ୍ୟ ଦେଖ ନା। ମା ପରିଶ୍ରମ କରିଛନ୍ତି, ଗୋଟେ ପିଲାଟିଏ ଟପର ହେଉଛି, ଆପଣ ପଚାରି ତା ମା କେତେ, ତାଙ୍କ ମା କେତେ ପରିଶ୍ରମ କରିଥିବେ, ଖାଇନଥିବେ ପିଇନଥିବେ, ନିଜ ପୁଅକୁ ନିଜ ଝିଅକୁ ପଢ଼ିବା ପାଇଁ କେତେ ପରିଶ୍ରମ କରୁଥିବେ। ଖାଇବା ଯିବା ପୂର୍ବରୁ ତୁ ଖାଇବା ପ୍ରସ୍ତୁତ କରାଇଦେବା, ତାକୁ ସହଯୋଗ କରିବା, ତା କାମରେ ସହଯୋଗ କରିବା, ସଫାସଫି କରିବା, ସବୁ କଥା ମା କରେ। କିନ୍ତୁ ଭାଗବତ କ'ଣ କହୁଛନ୍ତି, ଦିନେ ଅଧେ ନୁହଁ, ସେ ପୟବ୍ରତ କରିବା ପାଇଁ କେତେ ଦିନ ସେ ପରିଶ୍ରମ କରିଥିଲେ। ଦ୍ୱାଦଶ ଦିନ ପୟବ୍ରତ ବିଷ୍ଣୁ ସେବିଲା ଅବିରତ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଅଦିତି ପୟବ୍ରତ ତୋ ସେ ବିଷ୍ଣୁ ମିଳିଲେ ତାର ପାଶେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଶରୀର କାନ୍ତି ନୀଳ ଘନ ପୀତବସନ ପରିଧାନ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଦ୍ୱାଦଶ ଦିନ ପୟବ୍ରତ କରିବା ପରେ ଦ୍ୱାଦଶ ଦିନ ଚାଲିଗଲା। ଦେଖ ଆମେ ଖାଲି ଶୁଣିଥିଲେ ଭଗବାନ ବାମନ ଜନ୍ମ ହେଇଗଲେ, ନା ଆମେ ଜାଣିବା ବାମନ କ'ଣ ପାଇଁ ସେ ମା କେମିତି ପରିଶ୍ରମ କରିଥିଲା ସେ କଥାକୁ ମଧ୍ୟ ଆମେ ଜାଣିବା। ଆମେ ଜାଣିଦେଲେ ଯେ ରାକ୍ଷସ ପାଇଁ ମାରିବା ପାଇଁ ଜନ୍ମ ହେଇଗଲେ, ଆମେ ହଠାତ୍ ଦେଖିବା ଆରେ ସେ ପିଲାଟା ନା ଦେଖୁନ ଧୋନି କେତେ ବଡ଼ ଖେଳାଳି, ଆମେ ଜାଣିପାରୁଛୁ ବିରାଟ କୋହଲି କେତେ ବଡ଼ ଖେଳାଳି ଆମେ ଜାଣୁ, କିନ୍ତୁ ସେ ତା ପୂର୍ବରୁ କେତେ ପରିଶ୍ରମ କରିଛି ନା ଆପଣ ଜାଣନ୍ତୁ। ତାଙ୍କୁ ଆମେ ଦେଖିଲେ ଆମେ ତାଙ୍କୁ ଆମ ଜୀବନରେ ଫ୍ୟାନ୍ ଭାବରେ କ'ଣ ଫ୍ୟାନ୍ ସିନା ତାଙ୍କୁ ଗ୍ରହଣ କରିଦେଲେ, ଆମର ପସନ୍ଦ ଭାବରେ ଆମେ ତାଙ୍କୁ ଗ୍ରହଣ କଲୁ, ହଉ ଗ୍ରହଣ କଲେ। କିନ୍ତୁ ଏ ଦେଶ ପାଇଁ ଯେଉଁମାନେ ବଳିଦାନ କରିଛନ୍ତି, ଆମ ଦେଶ ପାଇଁ ଯେଉଁମାନେ ବଳିଦାନ କରିଛନ୍ତି, ଆମେ ତାଙ୍କୁ ହୃଦୟ ରଖିବା ଉଚିତ। ନିଜ ପୁତ୍ର, ନିଜର କନ୍ୟା, ନିଜର ପତ୍ନୀ, ନିଜର ପରିବାରକୁ ମଧ୍ୟ ଛାଡ଼ି ସେମାନେ ଯୁଦ୍ଧ କରୁଛନ୍ତି, ସେମାନେ ଦେଶକୁ ଜଗୁଛନ୍ତି। ଆଜିର ପ୍ରଶାସନ କ୍ଷେତ୍ରରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଆପଣ ଜାଣି ରଖିଛନ୍ତି ସେମାନଙ୍କର 24 ଘଣ୍ଟା ଡ୍ୟୁଟି, ଛୁଟି ନେଇପାରନ୍ତି ଯାହା କରିପାରନ୍ତି, କିନ୍ତୁ ଯେମିତି ଡକ୍ଟରମାନ ହୁଅନ୍ତୁ କିମ୍ବା ପୋଲିସମାନ ହୁଅନ୍ତୁ, ଏମାନଙ୍କର ପ୍ରତିକ୍ଷଣର ଆବଶ୍ୟକତା ରହିଛି। ମୃତ ଶବ ପଡ଼ିଛି, ସେ ଶବକୁ ଉଠେଇବ କିଏ, କେହି ନାହାନ୍ତି, କିଏ ଆସିବ ନା ପୋଲିସ ଆସିବ। ହଁ, କେଉଁ ପୋଲିସ ଜଣେ ଯଦି କିଛି, ଯେମିତି ଜଣେ ଆପଣ ଦେଖିବେ ସାଧୁ ସନ୍ଥ ସମାଜରେ ଯଦି କୌଣସି ସାଧୁ ଜଣେ ମାନେ ସାଧୁ ନୁହଁ, ସାଧୁ ବେଶ ଧାରଣ କରିଥିବା ଜଣେ ଛଦ୍ମ ମଣିଷ ଯଦି ଭୁଲ କରିଦେଲା, ତାହେଲେ ସାଧୁ ସମାଜ ପୁରା ନିନ୍ଦିତ। ଏହାର ଅର୍ଥ ନୁହେଁ ଯେ ସାଧୁ ନାହାନ୍ତି, ଭଲ ସାଧୁ ନାହାନ୍ତି, ସମସ୍ତେ ବହୁତ ଲକ୍ଷ ଲକ୍ଷ ଭଲ ସାଧୁ ଅଛନ୍ତି, ନହେଲେ ଭାରତବର୍ଷ ବଞ୍ଚିନଥାନ୍ତା। ପୋଲିସ ଆଜି ଆମେ ସୁରକ୍ଷିତ ଭାବରେ ଚାଲି ଯିବା ଆସିବା କରିପାରୁଛେ, ଆମ ଧନ ସମ୍ପତ୍ତି ଆମର ଠିକ୍ ଜାଗାରେ ରହିପାରୁଛି, ତା ପଛରେ କ'ଣ ପୋଲିସମାନଙ୍କର ହାତ ଅଛି। ସେମାନେ ନିଶ୍ଚିତ ଭାବରେ ସୁଦୃଢ଼ତାର ସହିତ ଜଗିଛନ୍ତି। କୌଣସି ଗୋଟେ ପୋଲିସ ଖରାପ ଭୁଲ କାମ କଲେ ଆମେ କ'ଣ ସମସ୍ତେ ପୋଲିସ ଖରାପ, ନା ଭଲ ଅଛନ୍ତି, ସବୁଠି ଭଲ ଅଛି, ସବୁଠି ମନ୍ଦ ଅଛି। ଜଙ୍ଗଲ ଭିତରେ ବାଘ ଅଛନ୍ତି, ଜଙ୍ଗଲ ଭିତରେ ହରିଣ ଅଛନ୍ତି, ତେଣୁ ସବୁ ଜାଗାରେ ସମସ୍ତେ ରହିଛନ୍ତି ଏବଂ ରହିବେ। ଆମେ ଚାହିଁଲେ ମଧ୍ୟ ତାକୁ କ୍ଲିଅର କରିପାରିବାନି, କିନ୍ତୁ ସେଥିରେ ନ ବଢ଼ନ୍ତୁ, ସଂସ୍କାର ଆସୁ, ତା ପାଇଁ ଆମର ସଚେତନତାର ଆବଶ୍ୟକ ଅଛି। ସେହିଭଳି ଭାବରେ
ये भगवान ये संसार को आसपाई हेले एमती अनेक माँ अच्छा सत् पुरुष मान को आनेपी अनेक माँ मान अच्छा से मैंने प्रार्थना करुँचने जप करुँचने तपस्या करुँचने जीवन जंजाल भितर साधना करमती आपणकर कृपा आम उपरे बरसिब भयव्रत दस द्वादशी दिन करिबा परे तांको आगरे मो प्रभु निजे नील कांति वर्ण श्यामल सुंदर आसिकी पहुंची गले पीतवसन धारण करिसंती अजानुलंब बाहु चारि भुज तांकर चतुर्भुज धर्म अर्थ काम मोक्ष आपणकर समस्त चारिटा भुज मध्य सेतेबेले सफल होइजबो जेतेबेले धर्म अर्थ काम मोक्ष यही चारिटी दर्शन को आपण माने पालन करिवे आजानुलंबे माने आजानुलंबे चारि भुजे आपण कहिबे आजानुलंब चारि भुज आजानुलंब माने लंब कहार आपण माने काहाकु मागुचंती भगवान को मांगुचान भगवान देला किमी दूचान हाथ लंबे दूसरे आपण मैंने संसार में भल काम जो मैंने दान करोपकार जो मैंने दान कर आजानुलंब बाहु भगवान कह मुमी मोर भक्त मानी एक बुझार अच्छे पुणी कौन ना गदा शंख चक्र ये पद्म धरते सत संकल्पर आह्वान जी दे सत संकल्प जो जीवन अच्छी सी तो शख दौंट गदा हूँ शासन प्रतीक जी शासित हो पार जी अन्य मानंगु शासन करी भल बाटर नहीं पारती सी हूँ वास्तव में गदा चक्र आम जीवन चक्र कौन आसला भगवान पाखे चक्र कौन था से चक्र जो चक्र मध्यम पापी मान संहार कर चक्र आसिले पद्म जहाँ जीवन रे विकास अच्छी जो जीवन अन्य जीवन को विकास करिवार सहयोग करे सेठी ही पद्म हो जाए ये सब गुण भगवान पाखे अच्छी सी शासन करमर उत्पात बढ़े सी आम कोरोना भाई अनेक रोग दे कि आम को शासन करती तुम्हें बुझीपार न तथापि तुम्हें श्रृंखलित होना तेणुक तुमको श्रृंखलित मुझे सी रोग मध्यम आसवे से केते मध्यम आसवे तेणु तांको आगरे जेते बेले माँ अदिति देखी देखते कहते कौन समीपे विष्णु रूप देखी उन्मील कला बेनिया गोविंद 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 पद्म पादे गोविंद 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 राधे राधे भक्त जिते बड़े भगवान को देखी दूसरे आखिर लुह गड़ी जाऊ आमे तांको पाई कांदीबा आमे तांको पाई हसीबा से ही आम को आम कांदर आम आखिर लुहर मूल्य से ही बुझीपरिवे कौन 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 कले माँ अदिति पुणी कौन कर भगवान देख भूमि रे दंड बते सोई कर अंजलि तीरे दे गोविंद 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 मधु गड़ुछी मकरंद आनंद सागरे बुड़िला निज शरीर पासुरिला गोविंद गोविंद गोविंद
ଆନନ୍ଦ ସାଗରରେ ପ୍ରଭୁଙ୍କୁ ଦେଖିଦେବା ପରେ ସେ କ'ଣ ହେଉଛି ନା ଆନନ୍ଦ ସାଗରରେ ବୁଡ଼ି ଯାଉଛନ୍ତି। କାହିଁକି ନା ପ୍ରଭୁଙ୍କୁ ଯିଏ ଦେଖିବ ସେ ତା ଆନନ୍ଦରେ ବୁଡ଼ିବା ସ୍ୱାଭାବିକ। ତେଣୁ ପ୍ରିୟ ସଜ୍ଜନ, ଆମେ କେତେ ଆନନ୍ଦ ପ୍ରଭୁଙ୍କୁ ପାଇକି ଆମେ କେତେ ଆନନ୍ଦ ପାଉଛେ, କିଏ ମଦ ପିଇକି ଆନନ୍ଦ ପାଉଛି, କିଏ ଗଞ୍ଜେଇ ଟାଣିକି ଆନନ୍ଦ ପାଉଛି, କିଏ ବ୍ରାଉନ୍ ସ୍କାର ଖାଇକି ଆନନ୍ଦ ପାଉଛି, ସେମାନେ ଆନନ୍ଦ ପାଉଛନ୍ତି ନା। ଆଉ କିନ୍ତୁ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଭଗବାନଙ୍କର ନାମକୁ ଭଜନ କରିକରିକା ସେମାନେ ଆନନ୍ଦ ପାଉଛନ୍ତି। ତେଣୁ ଆମେ ଯେ କହିଦେଲେ ଯେ ସମାଜ ଭିତରେ ସମସ୍ତେ ତାଙ୍କର ନିଜ ନିଜ ଆନନ୍ଦକୁ ଛାଡ଼ିଦେବେ ତାହା ନୁହଁ, କିନ୍ତୁ ଯାହା ଶରୀର ପକ୍ଷେ ଖରାପ ତାକୁ ପରିତ୍ୟାଗ କରିବା ଉଚିତ। ଆମ ଜୀବନର ସତ ସଂକଳ୍ପ ହିଁ ଆମକୁ ପରିବର୍ତ୍ତନ କରିପାରିବ। ଯଦି ଆମ ଜୀବନର ସତ ସଂକଳ୍ପ ଆମକୁ ପରିବର୍ତ୍ତନ କରିପାରୁନାହିଁ, ତାହେଲେ ଆମେ ଜାଣିବା କ'ଣ? ବାୟା ଗୀତା କହିଲେ କେଉଁ କଥା କହିଥିଲେ ନା, ଆଖୁ କିଆରୀ ଭିତରେ ଥାଇକି ପୋକ ଶୁଙ୍ଗା ପୋକ କ'ଣ ମିଠାଇ ପାରେ କି। ତେଣୁ ଆମେ ଚେଷ୍ଟା କରିବା, ଆମେ ସିନା ମିଠା ହେଇପାରିବାନି, ଆମର କାର୍ଯ୍ୟଗୁଡ଼ିକ ଯେମିତି ମିଠା ହେବ ସେଥିପାଇଁ ସତ ପ୍ରଚେଷ୍ଟା ଜାରି ରଖିବା। ଏବଂ ଯେଉଁମାନେ ମଧ୍ୟ ନିଶା ଖାଉଛନ୍ତି ସେମାନଙ୍କୁ ମଧ୍ୟ ସେବକ ନିବେଦନ କରିବ, ଆପଣଙ୍କର ପରିବାର ଅଛି, ଆପଣଙ୍କର ପୁଅ ଝିଅମାନେ ଅଛନ୍ତି, ଆପଣଙ୍କର ପିତାମାତାମାନେ ଅଛନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣ ଯନ୍ତ୍ରଣା ପାଉଥିବେ, ଆପଣଙ୍କୁ ଅନ୍ୟମାନେ ଦେଖିକି କ'ଣ କେବେ ହେଲେ ଖୁସି ହେଇପାରିବେ? ଆପଣ ତ ଯନ୍ତ୍ରଣା ପାଇବେ, ରୋଗୀ ତ ଯନ୍ତ୍ରଣା ପାଇବା ପାଇବ, ତାଙ୍କୁ ଦେଖି ମଧ୍ୟ ଅନ୍ୟମାନେ ମଧ୍ୟ ସେ ଯନ୍ତ୍ରଣାରେ କେବଳ ଦୁଃଖ କରିବେ ଏବଂ କାନ୍ଦିବେ। ତେଣୁ ପ୍ରିୟ ସଜ୍ଜନ ଏଠି କହୁଛନ୍ତି କ'ଣ ହେଲା, ଭକ୍ତ ଯେତେବେଳେ ଭଗବାନଙ୍କୁ ଦେଖିଦିଏ ତା ଭିତରେ କ'ଣ ହୁଏ, ଆନନ୍ଦରୁ ଅଶ୍ରୁ ଗଡ଼ି ପଡ଼େ, ସେ କାନ୍ଦରେ ଗଡ଼ିଯାଏ ଏବଂ କ'ଣ ହୁଏ ନା ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ବଦନୁ ବଚନ ସ୍ପୁରେ ପ୍ରାଣ ହୋଇଲା କଣ୍ଠ ଦ୍ୱାରେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଚକୋରା ଚନ୍ଦ୍ର ଦେଖି ଜେନେ ଅମୃତ ପିଅ ଲୋଚନେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଭକ୍ତ କ'ଣ କରେ ନା ତା ଶରୀର କମ୍ପି ଉଠେ, କଣ୍ଠ ତାର ରୁଦ୍ଧ ହେଇଯାଏ ଏବଂ ବଦନୁ ଆଉ ଶବ୍ଦ ଆଉ ଆସେ ନା। ଭଗବାନ ଦେଖେ ଚକର ଯେମିତି ଚନ୍ଦ୍ରକୁ ଅନେଇଥାଏ ସେଇଭଳି ସେ ଅନେଇଥାଏ ଭଗବାନଙ୍କ ମୁହଁକୁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଯଦି ଆପଣ ଗୁରୁ ଯଦି ଗ୍ରହଣ କରିଥିବେ, ଆପଣଙ୍କ ଘରକୁ ହଠାତ୍ ଗୁରୁ ଆସିଯାଇଛନ୍ତି, ଆପଣ ଦେଖିକି ଆପଣ ଅନେଇକି ଆଶ୍ଚର୍ଯ୍ୟ ରହିବେ, କେତେ ଆନନ୍ଦର କଥା, କେତେ ଆନନ୍ଦର ବିଷୟ। ତାପରେ କ'ଣ ହେଉଛନ୍ତି ଏଠି, ମାଆ କ'ଣ କରୁଛନ୍ତି ମାନେ ମାଆ ଅଦିତି କ'ଣ କରୁଛନ୍ତି, ଯିଏ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସେଇ ଭଗବାନଙ୍କୁ ପାଇବା ପାଇଁ ତାଙ୍କର ତପସ୍ୟା ରହିଛି। ଆଜି ମନ ନିବେଶି କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦ ଗଦେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ମନ ନିବେଶି କୃଷ୍ଣ ପାଦେ, ସେ କୃଷ୍ଣଙ୍କ ପାଦ ତଳେ ମନ ଦେଇଦେଲେ। ତ ଆମ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ବର୍ତ୍ତମାନ ଆମେ କ'ଣ କରୁଛେ, ଭାବରେ ଭାଗବତ ଶ୍ରବଣ କରୁଛେ। ଆପଣମାନଙ୍କୁ ଏହି ସେବକ ଯେଉଁ କଥା କହୁଛି, ଆମ ଜୀବନ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ଯାହା ଆବଶ୍ୟକ ତାହା କହିଲା, ଏବଂ ଆପଣମାନେ କ'ଣ ଅନୁଭବ କଲେ, ଆପଣ ଏହି କଥା ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଆମେ ସମସ୍ତେ ବର୍ତ୍ତମାନ କେଉଁଠି ଦେଇଛେ, ଏ କେବଳ ଅଦିତି ନୁହଁ, ଆମେ ମଧ୍ୟ ଏ କଥାକୁ ଶ୍ରବଣ କରୁ କରୁ ମନ ନିବେଶି କୃଷ୍ଣ ପାଦେ ଆନନ୍ଦେ ଶୋକ ଗଦ ଗଦେ, ଆମେ ମଧ୍ୟ ମନକୁ ସେ କୃଷ୍ଣ ପାଦ ତଳେ ଦେଇକି ଆମେ ସେ କୃଷ୍ଣଙ୍କର କଥାକୁ, ଗୁରୁଙ୍କର କଥାକୁ ଶ୍ରବଣ କରୁଛେ। ଏବଂ ପ୍ରତିଦିନ ସକାଳ 6 ଘଟିକାରେ ଏମିତି ଆମେ ଶ୍ରବଣ କରୁଥିବା, ଆମ ଜୀବନକୁ ଭାବମୟ କରୁଥିବା ଏବଂ ଆନନ୍ଦରେ ଆମେ ଗାଇ ଉଠିବା, ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ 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 ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ଚିତ୍ତ ମଧୁସୂଦନ ଜୟ ଜୟ ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ଚିତ୍ତ ମଧୁସୂଦନ ଜୟ ଜୟ ଜୟ
मधुसूदन जय मधुसूदन जय मधुसूदन जय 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 मधुसूदन जय मधुसूदन जय मधुसूदन जय जय श्री मधुसूदन भज मधुसूदन चिंता मधुसूदन जय जय श्री मधुसूदन भज मधुसूदन चिंता मधुसूदन जय जय।